AM music. Praise the Lord, hallelujah. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପୁନର୍ବାର ମୋତେ ଅଲୁନ୍ ମ୍ୟୁଜିକ୍ ମାଧ୍ୟମରେ ପିଲାମାନଙ୍କ ଗହଣରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜି ଯେଉଁ ପାଠ ଆମେ ପଢ଼ିବା, ସେ ପାଠ ଆଜି ପାଇବେ ଆପଣମାନେ ଦାନିଏଲ 1 ପର୍ବ 17 ପଦ। ଆଉ ପରମେଶ୍ୱର ସେହି ଚାରି ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ଆମେ ଟିକେ ଦେଖିବା ଦାନିଏଲ 1 ପର୍ବରୁ 21 ପର୍ବ, 21 ପଦ ପର୍ଯ୍ୟନ୍ତ। ତାହେଲେ ଆମେ ଜାଣିପାରିବା ଦାନିଏଲକୁ କ'ଣ କ'ଣ ପ୍ରଭୁ ସମସ୍ତ ବିଷୟ ପ୍ରଦାନ କଲେ। ସେଇ ଚାରି ଯୁବା କିଏ? ଚାରି ଯୁବା ହେଲେ ଯିହୁଦୀ ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ, ଅସରୀୟ। ଓ ଏହି ଚାରି ଯୁବାଙ୍କୁ ବାବିଲର ରାଜା ନବକୁନିଶ୍ଚର ଇସ୍ରାଏଲ ସନ୍ତାନ ମଧ୍ୟରୁ କ'ଣ କଲେ? ବାଛିଲେ, ଯୁବାମାନଙ୍କୁ ବାଛିଲେ। ଆଉ କ'ଣ ବାଛିଲେ? ସର୍ବଗୁଣ ସମ୍ପନ୍ନ, ନିଖୁନ୍ତ ସେମାନେ ହେଇଥିବେ, ସୁନ୍ଦର ହେଇଥିବେ, ଆଉ ସମସ୍ତ ଜ୍ଞାନ ଓ ନିପୁଣ ବିଦ୍ୟାରେ ସେମାନେ କ'ଣ ହେଇଥିବେ? ବିଚକ୍ଷଣ, ଆଉ ବୁଦ୍ଧିରେ ବିଜ୍ଞ ଓ ରାଜପ୍ରସାଦରେ ଠିଆ ହେବା ପାଇଁ ଯୋଗ୍ୟ। ଏଇ ପ୍ରକାର ଯୁବାମାନଙ୍କୁ ନବକୁନିଶ୍ଚର ବାଛିବା ପାଇଁ ଆଉ ତାଙ୍କର ଯେଉଁ ଅଧିପତି ଥିଲେ ନପୁଂସକ ଅଧିପତି ଅସ୍ପନର୍ସକୁ ସେ ଦାୟିତ୍ୱ ଦେଲେ। ଆଉ ଯେତେବେଳେ ଚାରି ଯୁବା ବଛା ହେଲେ, ଆଉ ସେମାନଙ୍କୁ ଅସ୍ପନର୍ସ କ'ଣ କଲେ? ତାଙ୍କର ବାଲ ଦେବତାମାନଙ୍କ, ସେମାନେ ତ ଦେବ ପୂଜକ ଥିଲେ, ଆଉ ସେଥିପାଇଁ ସେ ବାଲ ଦେବମାନଙ୍କ ନାମରେ ସେମାନଙ୍କୁ ଚାରି ଜଣଙ୍କୁ ନାମ ଦେଲେ। ଦାନିଏଲକୁ ବେଲେତ୍ସର, ଆଉ ହନାନିୟଙ୍କୁ ସଦ୍ରକ, ମିଶାଏଲକୁ ମୈଶକ, ଅସରୀୟଙ୍କୁ ଅବିଦ୍ନୋଗ ନାମ ଦେଲେ। ଏଇ ଚାରି ଜଣଙ୍କୁ ସେମାନଙ୍କର ଦେବତାମାନଙ୍କର ନାମ ଦିଆଯାଇଥିଲା। କିନ୍ତୁ ଆଉ ସେମାନେ କ'ଣ ପାଇଁ ତାଙ୍କୁ ବଛା ହେଲା? ସେମାନେ କଲଦୀୟ ଭାଷା ଆଉ ବିଦ୍ୟା ଶିଖାଇବା ପାଇଁ ସେ ଚାରି ଜଣଙ୍କୁ ବାଛିଲେ। ସେମାନଙ୍କୁ ନପୁଂସକ ଯେଉଁ ଅଧିପତି ଥିଲେ ଅସ୍ପନସ୍ କ'ଣ କଲେ? ଆଉ ରାଜାଙ୍କର ଇଚ୍ଛା ଅନୁସାରେ, ରାଜାଙ୍କର ଆଦେଶ ଅନୁସାରେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ହେବେ? ରାଜକୀୟ ଆହାର ଖାଇବେ, ରାଜକୀୟ ଦ୍ରାକ୍ଷାରସ ପାନ କରିବେ, ଆଉ ରାଜକୀୟ ଭାବେ ସେମାନେ ପ୍ରଶିକ୍ଷଣ ନେବେ। କିନ୍ତୁ ଦାନିଏଲ ଏସବୁ ବିଷୟ ପାଇଁ କ'ଣ କଲେ? ଟିକେ ଅସମ୍ମତ ହେଲେ। କାରଣ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ସଦାପ୍ରଭୁଙ୍କୁ ସେ ଧରି ରଖିଥିଲେ, ଯାହାଦ୍ୱାରା କି ସେ ଏସବୁ ପାଇଁ ଅସମ୍ମତ ହେଲେ। କାରଣ ସେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଚାଲୁଥିଲେ, ବ୍ୟବସ୍ଥାକୁ ସେ ମାନୁଥିଲେ। ମୋଶା ଯେ ପ୍ରକାର ବ୍ୟବସ୍ଥା କରିଥିଲେ ଯେ ଆଉ ରକ୍ତ ମାଂସ, ରକ୍ତ ବୋଳା ମାଂସ ସେବନ କରିବନି, ଦ୍ରାକ୍ଷାରସ ପାନ କରିବନି, ଏସବୁକୁ ସେ ମାନୁଥିଲେ। କାହିଁକି ମାନୁଥିଲେ? କାରଣ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ସେ ପ୍ରାର୍ଥନା ଦ୍ୱାରା ଅଭିଷିକ୍ତ ଥିଲେ, ସେ ପ୍ରାର୍ଥନାରେ ସୁଦୃଢ଼ ଥିଲେ, ଆଉ ସେଥିପାଇଁ ସେ ନିଜକୁ ଅଶୁଚି କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଆଉ ଯେତେବେଳେ ଅନ୍ୟ ରାଜକୀୟ ଯୁବାମାନଙ୍କୁ ବି ବଛା ହେଲା, ଏଇ ଚାରି ଜଣଙ୍କୁ ବି ବଛା ହେଲା, ଆଉ ଯେତେବେଳେ ସେ ସେଇ ଅଧିପତିଙ୍କୁ କହୁଛନ୍ତି ଯେ ଆମେ ଏ ଖାଦ୍ୟ ଖାଇବୁ ନାହିଁ, ଆମେ ଏଇ ପ୍ରକାର ଭାବେ ରହିବୁ ନାହିଁ, ଆମକୁ ସାଧାରଣ ଭାବେ ତୁମେ ରଖ, ଆଉ ଆମକୁ ତୁମେ ସମୟ ଦିଅ, ଯାହାଦ୍ୱାରା କି ଆମେ ସେଇ 10 ଦିନ ଆମକୁ ସମୟ ତୁମେ ଦିଅ। ସଦାପ୍ରଭୁଙ୍କର ଅନୁଗ୍ରହ ଦାନିଏଲଙ୍କ ଉପରେ ବର୍ତ୍ତିଲା। କାହିଁକି ବର୍ତ୍ତିଲା? ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ସଦାପ୍ରଭୁଙ୍କୁ ସଦାବେଳେ ନିଜର କରି ରଖୁଥିଲେ। ଯେତେବେଳେ ସେ ଦେବଗଣ ଲୋକମାନଙ୍କ ପାଖରେ ସେ ଯାଇ ପହଞ୍ଚିଲେ, ସେତେବେଳେ ବି ସେ ପରମେଶ୍ୱରଙ୍କୁ ତ୍ୟାଗ କରି ନଥିଲେ, କାରଣ ସଦାପ୍ରଭୁ ତାଙ୍କ ସହିତ ବାସ କରୁଥିଲେ। ସେଥିପାଇଁ ସିଏ ସୁଦୃଢ଼ ହେଇକି ନିଜକୁ ଦୃଢ଼ ଭାବେ, ଆଉ ଏତେ ବଡ଼ ରାଜାଙ୍କର ଆଦେଶ ନ ମାନିଲେ କି ପ୍ରକାର ଦଣ୍ଡ ମିଳିବ ତାହାକୁ ମଧ୍ୟ ସେ ଭୟ କରିଲେ ନାହିଁ। ଆଉ ସେ କ'ଣ କଲେ? ତାହାଙ୍କ କଥା ଅମାନ୍ୟ ହେଲେ, ଆଉ ସଦାପ୍ରଭୁ ସେଇ ଅଧିପତିଙ୍କ ହୃଦୟରେ କାର୍ଯ୍ୟ କରି ଦାନିଏଲକୁ କ'ଣ କଲେ? ଅନୁଗ୍ରହର ପାତ୍ର କରିଲେ, ଯାହାଦ୍ୱାରା କି ଆଉ ଯେତେବେଳେ ଆମେ ଗୋଟେ ଶିକ୍ଷା ଲାଭ କରୁ, ସେତେବେଳେ ଆମଙ୍କର ୱାର୍ଡ଼ନ ଥାଆନ୍ତି, ହଷ୍ଟେଲ ଆମଙ୍କର ୱାର୍ଡ଼ନ ଥାଆନ୍ତି। ସେଇ ପ୍ରକାର ସେ ଯେତେବେଳେ ସେଇ ପ୍ରଶିକ୍ଷଣ ଶିଖିବା ପାଇଁ ଆସିଲେ, ତାଙ୍କୁ ମଧ୍ୟ ଗୃହ ଅଧ୍ୟକ୍ଷ ଦିଆଗଲା। ସେ ଗୃହ ଅଧ୍ୟକ୍ଷକୁ ସେ କ'ଣ କହିଲେ? ଆଉ ଆମକୁ ତୁମେ 10 ଦିନ ପର୍ଯ୍ୟନ୍ତ ଛାଡ଼, ଆମକୁ କେବଳ ଶସ୍ୟ ଆଉ ଜଳ ପାନ କରିବା ନିମନ୍ତେ ଦିଅ। କୌଣସି ଦ୍ରାକ୍ଷାରସ ଆମେ ପାନ କରିବୁ ନାହିଁ କି କୌଣସି ଆମେ ରାଜକୀୟ ଭୋଜନ ପାନ କରିବୁ ନାହିଁ, କେବଳ ଆମେ ଏ ଶସ୍ୟ ଆଉ ଜଳ ପାନ କରିବୁ, ଯାହାଦ୍ୱାରା କି ଆମକୁ 10 ଦିନ ତୁମେ ସମୟ ଦିଅ। କିନ୍ତୁ ସିଏ କହିଲେ ଯେ ଆରେ, ମୁଁ ଯଦି ତୁମକୁ ଏ ସମୟ ଦେବି, ଏ ପ୍ରକାର ଯଦି ମୁଁ ତୁମକୁ ସମସ୍ତ ବିଷୟରେ ସାହାଯ୍ୟ କରିବି, ତାହେଲେ ରାଜାଙ୍କଠୁ ମୁଁ ନିଶ୍ଚୟ ଦଣ୍ଡର ପାତ୍ର ହେବି। କିନ୍ତୁ ଦାନିଏଲ ସେଥିରେ ଅଟଳ ରହିଲେ, ଆଉ ସେ ବାଧ୍ୟ ହୋଇକି ତାଙ୍କୁ 10 ଦିନ ପର୍ଯ୍ୟନ୍ତ ଶସ୍ୟ ଦେଲେ ଆଉ ପାନ କରିବା ନିମନ୍ତେ ଜଳ ମଧ୍ୟ ଦେଲେ, ଆଉ ଯାହାଦ୍ୱାରା କି ସେଇ 4 ଜଣ ଯୁବା ଦାନିଏଲ, ହନାନ୍ୟ ଏସବୁ କ'ଣ କଲେ? 4 ଜଣ ଯାକ ଆଉ ସେଇ ଶସ୍ୟ ଆଉ ଜଳକୁ ପାନ କଲେ, ଆଉ ପ୍ରାର୍ଥନାର ସହିତ ସେମାନେ ଲାଗି ରହିଲେ। ଦିନ ରାତି ସେଇ ଗୃହରେ ସେମାନେ ଈଶ୍ୱରଙ୍କ ସହିତ ତାଙ୍କର ଆଳାପ ହେଲା। ଆଉ 10 ଦିନ ପରେ ଆଉ ସେ ଗୃହାଧ୍ୟକ୍ଷ କ'ଣ କଲେ? ତାଙ୍କୁ ବାହାରକୁ ଆଣିଲେ। ଆଉ ସେ ଯେଉଁ ରାଜକୀୟ ପୁରୁଷମାନେ ଆଉ ପ୍ରଶିକ୍ଷଣ ନେଉଥିଲେ, ସେମାନଙ୍କ ଠାରୁ ଏମାନେ କ'ଣ ହେଲେ? ଅତି ସୁନ୍ଦର ଦେଖାଗଲେ, ଅତି ବଳିଷ୍ଠ ଦେଖାଗଲେ, ହୃଷ୍ଟପୃଷ୍ଟ ଦେଖାଗଲେ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ। କାହା ପାଇଁ ଆଜି ସେମାନେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ? ସେମାନେ ସଦାପ୍ରଭୁଙ୍କ ଠାରେ ଲାଗି ରହିଥିଲେ, ସଦାପ୍ରଭୁଙ୍କୁ ସୁଦୃଢ଼ ଭାବେ ଧରିଥିଲେ, ସଦାପ୍ରଭୁଙ୍କର ପ୍ରାର୍ଥନାରତ ସେମାନେ ସମୟ କାଟୁଥିଲେ, ଯାହାଦ୍ୱାରା ଦାନିଏଲ ଆଉ ତାଙ୍କର ବନ୍ଧୁମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଲେ, ଆଉ ସେମାନେ ତାହାଙ୍କର ଗୌରବର କାରଣ ହେବା ନିମନ୍ତେ ସେମାନେ ସେ ବିଜାତୀୟମାନଙ୍କ ଆଗରେ ଠିଆ ହେଲେ। ଆଉ ଯେ ପ୍ରକାର ଲେଖାଯାଏ ପ୍ରେରିତ 7 ପର୍ବ 22 ପଦରେ, ଆଉ ମୋଶା ମିଶରୀୟମାନଙ୍କର ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ମୋଶାଙ୍କୁ ମଧ୍ୟ ପରମେଶ୍ୱର ଅନେକ ଗୁଣରେ ପରିପୂର୍ଣ୍ଣ କରିଥିଲେ ଆଉ ସମସ୍ତ ପ୍ରକାର ଅଧିକାର ମଧ୍ୟ ଦେଇଥିଲେ। ଯେତେବେଳେ ମୋଶାଙ୍କୁ ତାଙ୍କର ଏବ୍ରିୟ ଲୋକମାନେ, ତାଙ୍କ ମା ବାପା କ'ଣ କଲେ? ଯେତେବେଳେ ନଦୀରେ ଭସେଇ ଦେଇଥିଲେ, ସେତେବେଳେ ଫାରୋଙ୍କର କନ୍ୟା କ'ଣ କଲେ? ମୋଶାଙ୍କୁ ନିଜର ପୁତ୍ର ହିସାବରେ ଗ୍ରହଣ କରିଥିଲେ। ଆଉ ସିଏ କ'ଣ କରିଥିଲେ? ସେଇ ପିଲାଟିକୁ ଆଉ ସମସ୍ତ ବିଦ୍ୟା ଆଉ କର୍ମରେ ଆଉ ବାକ୍ୟରେ କ'ଣ କରିଥିଲେ? ପରାକ୍ରମୀ ଆଉ ଯୋଦ୍ଧା କରିଥିଲେ ତାଙ୍କୁ। ମୋଶା ମଧ୍ୟ ଈଶ୍ୱରଙ୍କ ଠାରୁ ସମସ୍ତ ଶକ୍ତି ପ୍ରାପ୍ତ ହେଇଥିଲେ। ଲୂକ 24 ପର୍ବ 19 ପଦରେ ଲେଖାଯାଏ ନାଜରିତ ଯୀଶୁଙ୍କ ବିଷୟ, ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ସେ ଈଶ୍ୱରଙ୍କର ପୁତ୍ର ଥିଲେ ମଧ୍ୟ ସେ ଈଶ୍ୱରଙ୍କର ଶକ୍ତି ଦ୍ୱାରା କାର୍ଯ୍ୟ କରୁଥିଲେ, ଆଉ ସେ ଅତି ଶକ୍ତିଶାଳୀ ଥିଲେ। ସେହି ପ୍ରକାର ଯେତେବେଳେ ଆମେ କ'ଣ କରୁ, ଜଗତରେ ଥାଇ ମଧ୍ୟ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଥାଏ, ସେତେବେଳେ ଆମେ ସମସ୍ତ ବିଷୟରେ ଆମେ ଶକ୍ତିପ୍ରାପ୍ତ ହେଇଥାଉ, ଆମେ ଶକ୍ତିଶାଳୀ ହେଇଥାଉ। ଯେତେ ଆମମାନଙ୍କୁ ଶୈତାନ ବାଧା ଦେଲେ ମଧ୍ୟ, ଆଉ ଯେତେବେଳେ ସେମାନେ ଆଉ ସେଇ କଲଦୀୟମାନଙ୍କର ସମସ୍ତ ପ୍ରଥାକୁ ଗ୍ରହଣ କରିବାକୁ ତାଙ୍କୁ ବାଧ୍ୟ କରାଗଲା, ସେତେବେଳେ ସେମାନେ ବାଧ୍ୟତା ସ୍ୱୀକାର କଲେ ନାହିଁ। ସେମାନେ ନିଜକୁ ସୁଦୃଢ଼ ରଖିଲେ, ନିଜକୁ ଶକ୍ତିଯୁକ୍ତ କଲେ ଈଶ୍ୱରଙ୍କ ନିକଟରେ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଲାଗି ରହନ୍ତି, ସେମାନେ କ'ଣ କରନ୍ତି? କେବେ ପରାଜିତ ହୁଅନ୍ତି ନାହିଁ। ସମସ୍ତେ ସେ ସମୟରେ ଜୟଯୁକ୍ତ ଜୀବନ କାଟନ୍ତି। ଆଜି ଆମମାନେ ମଧ୍ୟ ଯଦି ଈଶ୍ୱରଙ୍କ ସହିତ ଲାଗି ରହୁ, ତାହେଲେ ଆମେ ଜୟଯୁକ୍ତ ଜୀବନ କାଟିବା। ଯଦି ଆମେ ଯାକୁବ ଆଉ 1 ପର୍ବ ତାର 5, 6, 7 ଟିକେ ଦେଖିବା, ସେଠାରେ କ'ଣ ଲେଖାଯାଏ? କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କେତେ ସୁନ୍ଦର ବାକ୍ୟ ଏଠି ଲେଖାଯାଏ। କାହାରି ଜ୍ଞାନର ଅଭାବ ଥାଏ। ଯଦି ଆମମାନଙ୍କର ଜ୍ଞାନର ଅଭାବ ଥାଏ, ତାହେଲେ ଆମେ କ'ଣ କରିବା? ଆମମାନଙ୍କର ଦୋଷ ପ୍ରଭୁ ଧରିବେ ନାହିଁ, କାରଣ ଆମମାନେ ଅଜ୍ଞାନୀ। ଆଉ ଯଦି ଆମମାନଙ୍କ ଜ୍ଞାନ ଥାଇକି ମଧ୍ୟ ଆମମାନେ ଅଜ୍ଞାନଙ୍କ ପରି ହେବା, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦଣ୍ଡରେ ଦଣ୍ଡିତ କରିବେ। କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି, ପ୍ରାର୍ଥନା କରୁ, ତାହେଲେ ତାହାକୁ ସମସ୍ତ ବିଷୟ ଦିଆଯିବ। କିନ୍ତୁ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସର ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ଆମମାନଙ୍କ ମନରେ ଯଦି ସନ୍ଦେହ ଅଛି, ତାହେଲେ ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ତାହା ଆମମାନଙ୍କର କେବେ ସଫଳ ହେବ ନାହିଁ। କାରଣ ଦାନିଏଲ ଯେତେବେଳେ ପ୍ରାର୍ଥନା କରୁଥିଲେ, ବିଶ୍ୱାସର ସହ ପ୍ରାର୍ଥନା କରୁଥିଲେ। ନହେଲେ ଗୋଟେ ବିଜାତୀୟ ରାଜ୍ୟରେ, ବିଜାତୀୟ ଲୋକଙ୍କ ଗହଳରେ, ବିଜାତୀୟ ରାଜାଙ୍କ ମଧ୍ୟରେ ସେ ଜୟଯୁକ୍ତ ଜୀବନ କାଟିଲେ। କୋଉ ପ୍ରକାର? ତାଙ୍କ ଭିତରେ ସନ୍ଦେହ ନଥିଲା, ତାଙ୍କ ଭିତରେ ସୁଦୃଢ଼ତା ଥିଲା, ତାଙ୍କ ଭିତରେ ବିଶ୍ୱାସ ଥିଲା। ଆଉ ଦୃଢ଼ ବିଶ୍ୱାସର ସହିତ ସେ କ'ଣ ହେଲେ? ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ, ଆଉ ତାଙ୍କର ସୌନ୍ଦର୍ଯ୍ୟରେ ସେ ପରିପୂର୍ଣ୍ଣ ହେଲେ, ଆଉ ସମସ୍ତ ପ୍ରକାର ବିଦ୍ୟାରେ ଆଉ ସେ ନିପୁଣତା ପାଇଲେ। ଆଉ ଦର୍ଶନ ଆଉ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ସେ ବୁଦ୍ଧିମାନ ହେଲେ। ଯାବତୀୟ ଦର୍ଶନ, ଆମେ ଯଦି ନବକୁନିଶ୍ଚର ରାଜାଙ୍କର ଆଗକୁ ଆଗକୁ ପଢ଼ି ଚାଲିବା, ତାହେଲେ ଆମେ ସେ ସବୁ ବିଷୟର ରହସ୍ୟ ପାଇପାରିବା। ପ୍ରଭୁ ଦାନିଏଲକୁ କୋଉ ପ୍ରକାର ବ୍ୟବହାର କଲେ, କୋଉ ପ୍ରକାର ଦାନିଏଲଙ୍କ ଦ୍ୱାରା କାର୍ଯ୍ୟ କଲେ, କୋଉ ପ୍ରକାର ଦାନିଏଲଙ୍କ ଦ୍ୱାରା ନବକୁନିଶ୍ଚର ମଧ୍ୟ ପରିବର୍ତ୍ତନ ହେଲେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଗୌରବର କାରଣ ଆମମାନଙ୍କୁ କରନ୍ତୁ, ଯାହାଦ୍ୱାରା ଆମମାନେ ମଧ୍ୟ ବିଶ୍ୱାସୀ ହେବା, ଅନ୍ୟମାନଙ୍କୁ ମଧ୍ୟ ଆମେ ତାହାଙ୍କର ଗୌରବ କାରଣ କରାଇବା ନିମନ୍ତେ ନିଜକୁ ଦୃଢ଼ ରୂପେ ଈଶ୍ୱରଙ୍କ ସହିତ ଲାଗି ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ତାହା ପ୍ରକାଶ କରିବା, ଯାହାଦ୍ୱାରା କି ଅନ୍ୟମାନେ ଆମମାନଙ୍କ ଠାରୁ ସେଇ ପରିତ୍ରାଣର ବୋଧ ଜାଣିବେ, ପରିତ୍ରାଣ କଥା ଶୁଣିବେ। ଆଉ ପ୍ରଭୁ ଆମମାନଙ୍କୁ ଯେଉଁ ପ୍ରକାର ଆଶୀର୍ବାଦ କରିଛନ୍ତି। ଆଉ ଯେତେବେଳେ ସଲୋମନ ଜ୍ଞାନ ପାଇଲେ ସଦାପ୍ରଭୁଙ୍କ ଠାରୁ, ଜ୍ଞାନର ସହିତ ତାଙ୍କ ଦେଶକୁ ସେ ଚଳେଇଲେ, ସେତେବେଳେ ଶିବା ଦେଶର ରାଣୀ ସେ ଜ୍ଞାନର କଥା ଶୁଣିକି କ'ଣ କଲେ? ଆଉ ଦାନିଏଲଙ୍କ ପାଖକୁ ଆସିଲେ, ଆଉ ଗୂଢ଼ ରହସ୍ୟ ତାଙ୍କଠୁ ଜାଣିବା ପାଇଁ ସେ ଇଚ୍ଛା କଲେ। ଆମମାନଙ୍କର ଆଜି ଏଇ ସମସ୍ତ ବିଷୟ ଦେଖି ଅନ୍ୟମାନେ ଯେପରି ଜାଣିବେ, ଅନ୍ୟମାନେ ମଧ୍ୟ ଆକୃଷ୍ଟ ହେବେ ସଦାପ୍ରଭୁଙ୍କ ନିମନ୍ତେ, ସଦାପ୍ରଭୁଙ୍କ ଆଡ଼େ ଆକୃଷ୍ଟ ହେବେ, ଆଉ ତାଙ୍କର ଚରଣ ତଳେ ନିକଟବର୍ତ୍ତୀ ହେବେ, ଆଉ ସେଇ ସଦାପ୍ରଭୁଙ୍କର ବିଷୟକ ଭୟ ଆଉ ଜ୍ଞାନ ବୁଦ୍ଧି ଦ୍ୱାରା ଆଗେଇ ପାରିବେ। ଯେତେବେଳେ ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ, ଜ୍ଞାନର ସହିତ ଏ ପୃଥିବୀକୁ କ'ଣ କଲେ? ଆଗେଇ ନେଲେ, ଆଉ ବୁଦ୍ଧିର ସହିତ ଆକାଶମଣ୍ଡଳକୁ ସେ ସୁସ୍ଥିର କଲେ। ସେଇ ଜ୍ଞାନ ଆଉ ବୁଦ୍ଧି ଆମମାନଙ୍କର ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମମାନେ ତାଙ୍କର ଗୌରବର ବିଷୟ ଜାଣିପାରିବା। ସେ ଯେ ମହାନ ପରମେଶ୍ୱର, ସେ ଯେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ସେ ଯେ ସମସ୍ତ ବିଷୟର ଆକର, ସେଥିପାଇଁ ତାହାଙ୍କୁ ଧରିବା କେତେ ଶ୍ରେୟସ୍କର ତାହା ଆମେ ଜାଣିବା ଆବଶ୍ୟକ। ଆଉ ସେଦିନ ଦାନିଏଲ ଆଉ ତାଙ୍କର ବନ୍ଧୁମାନେ ତାହାଙ୍କୁ ଜାଣିଥିଲେ ବୋଲି ସେ ବିଜାତୀୟମାନଙ୍କ ମଧ୍ୟରେ ମଧ୍ୟ ସେମାନେ କ'ଣ ହେଲେ? ସ୍ଥାନ ପାଇଲେ ଆଉ ସବୁଠୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଲେ। ଆମମାନେ ମଧ୍ୟ ଯଦି ସଦାପ୍ରଭୁଙ୍କ ଧରି ରଖୁ, ତାହାଙ୍କର ଗୌରବର କାରଣ ହଉ, ଆମମାନେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ପିଲାମାନେ, ପ୍ରାର୍ଥନା କରିବା। ହେ ପବିତ୍ର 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 ପିତା, ତୁମ ନାମର ଧନ୍ୟବାଦ କରୁଛୁ। ତୁମ ଦୟା ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ସମୟ ଦେଇଛ, ତୁମକୁ ଜାଣିବା ନିମନ୍ତେ ସୁଯୋଗ ଦେଇଛ। ପ୍ରଭୁଗ, ତୁମେ ଯେ ମହାନ ପରମେଶ୍ୱର, ତୁମେ ଆମମାନଙ୍କର ଜୀବନର କର୍ତ୍ତା, ଆମମାନଙ୍କ ଜୀବନକୁ ତୁମେ ଅଧିକାର କରିବା ପରମେଶ୍ୱର। ତୁମଠାରେ ବିଶ୍ୱାସର ସହିତ ଲାଗି ରହିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ପ୍ରକାର ବାଧାବିଘ୍ନତାରୁ ଆମମାନଙ୍କୁ ରକ୍ଷା କର। ଜଗତର ମନ୍ଦତାରୁ ଆମମାନଙ୍କୁ ରକ୍ଷା କରି ତୁମେ ଗୌରବାନ୍ୱିତ ହୁଅ। ସମସ୍ତ ମଙ୍ଗଳଦାନ ତୁମର ହଉ ପିତା। ପ୍ରାର୍ଥନା ଶୁଣି ଉତ୍ତର ଦଉଛ, ଧନ୍ୟବାଦ ଦେଇ ସୁନ୍ଦର ସମୟକୁ ଆମ ପ୍ରତ୍ୟେକଙ୍କୁ, ଆଜି ଆମେ ଯେତେ ଜଣ ବାକ୍ୟ ଶୁଣୁଛୁ ସମସ୍ତଙ୍କୁ ତୁମେ ଅଧିକାର କରୁଛ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତୁମେ ତ ଅପରାଧ ତୁମେ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଟା ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ।